ଦୀର୍ଘ 10 ବର୍ଷରୁ ଉର୍ଦ୍ଧ ହେବ ଅଜଣା ରୋଗରେ ପୀଡ଼ିତ ହୋଇ ଛଟପଟ ହେଉଛନ୍ତି ବୃନ୍ଦାବନ ନାୟକ। 80 ବର୍ଷିଆ ବିଧବା ବୁଢ଼ୀ ମା ହିଁ ଏକମାତ୍ର ଭରସା। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଡିମିରିଆ ପଞ୍ଚାୟତ ଅନ୍ତର୍ଗତ ରଞ୍ଚକଲୋନି ଗ୍ରାମର ବୃନ୍ଦାବନ ନାୟକ ବୟସ 40 ହେବ। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ ହେବ ଏକ ଅଜଣା ରୋଗରେ ପୀଡ଼ିତ ହୋଇ ସେ ଏବେ ଶଯ୍ୟାଶାୟୀ। ଗୋଡ଼ ହାତ ପତଳା ହୋଇଯିବା ସହ ମୁହଁ ଫୁଲି ରହିଛି। ଦେହର ଚମ ବି ଫାଟି ଘା ହେଲାଣି। ଠିକ୍ ସେ କଥା ବି କହିପାରୁନି। ତାର ଚିକିତ୍ସା ପାଇଁ ବାଧକ ସାଜିଛି ଅର୍ଥ। ପରିବାରରେ 5 ଭାଇ ଓ ବିଧବା ବୁଢ଼ୀ ମା। ସମସ୍ତେ ଭାଇ ନିଜ ନିଜ ପରିବାରକୁ ଧରି ଅନ୍ୟତ୍ର ରହୁଛନ୍ତି, ହେଲେ ରୋଗିଣା ପୁଅକୁ ଧରି ବୁଢ଼ୀ ମା ପଡ଼ି ରହିଛି। ରହିବାକୁ ଭଲ ଘର ଖଣ୍ଡିଏ ନାହିଁ, ଦିନେ ଖାଇଲେ 2 ଦିନ ଉପାସ। ଅର୍ଥ ଅଭାବରୁ ଚିକିତ୍ସା ବି ହୋଇପାରୁନି। ଅନ୍ୟପଟେ ଦୁହିଁଙ୍କୁ କେବଳ ଭତ୍ତା 500 ଟଙ୍କା ଲେଖାଏଁ ମିଳୁଥିବା ବେଳେ ରାସନ ଚାଉଳରୁ ବଞ୍ଚିତ ଅଛି ବୃନ୍ଦାବନ। ମିଳୁଛି ମେଡ଼ିକାଲ ଚିକିତ୍ସା ନାହିଁ, ଏଇ ତେରପାଲାରେ ରହୁଛି, ଘର ନାହିଁ, ଆଉ ଯିଏ ବି ନେଇଦେଲେ ଟେକା ହସା ପର୍ଯ୍ୟନ୍ତ କେହି ନାହିଁ, କିଏ କରିବ, କେହି କରିବେନି। ଶେଷରେ ମା' ବି ତାହାକୁ କହୁଛି ତୁ ହେଲେ ମରି ହେଲେ ଯାଇଛୁ, ଏଇଟା କହୁଛି, ଆଉ କେହି ନାହିଁ, ଆଉ କିରା କରିବୁ, ଖାଲି ଗାଁବାଲା ତୋରାଣ୍ଡିଏ ଫାଣ୍ଡିଏ ଚାଉଳ ଭାତ ଯୋଡ଼ିଏ ଦେଉଛେ, ଆଉ ମେଡ଼ିକାଲ ଯିଏ ଆସିଲେ କହୁଛେ ମେଡ଼ିକାଲ ମେଡ଼ିକାଲ ଗଲେ ମେଡ଼ିକାଲ ବାଲା କିଛି ନାହିଁ, ଯିଏ ରକ୍ତ ଚିକିତ୍ସା କରୁଛି ସେ 400-500 କହୁଛି, ମୋତେ ତ କେହି ଦେବା ଲୋକ ନାହିଁ, ହେଲେ କିଏ ଦେବ ଯେ ହେ ପଇସା ରା ଦେବି ରକ୍ତବାଲାକୁ। ସରପଞ୍ଚଙ୍କଠାରୁ ଆରମ୍ଭ କରି ପ୍ରଶାସନ ଅଧିକାରୀଙ୍କୁ ବୃନ୍ଦାବନଙ୍କ ମା ଓ ଗ୍ରାମବାସୀ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଛନ୍ତି, କିନ୍ତୁ ଏଯାଏ କୌଣସି ସରକାରୀ ସହାୟତା ପାଇପାରୁନାହାନ୍ତି 2 ମା ପୁଅ। ଚିକିତ୍ସା ପାଇଁ ସରକାର କିଛି ବ୍ୟବସ୍ଥା କଲେ ମୁଁ ଭଲ ହୋଇ ଆଉ କିଛି ଦିନ ବଞ୍ଚିବି ବୋଲି ବୃନ୍ଦାବନ କୋହଭରା କଣ୍ଠରେ ସରକାରଙ୍କୁ ନିବେଦନ କରିଛନ୍ତି। ତେବେ ଭଲ ଭାବରେ ଚିକିତ୍ସା ହେଲେ ବୃନ୍ଦାବନ ଭଲ ହୋଇପାରିବ ବୋଲି ଗ୍ରାମବାସୀ କହିଛନ୍ତି। ସରକାର ସହଯୋଗ କିଛି ନାହିଁ, ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କଲେ, ଏମ୍ଏଲ୍କୁ ବି କହିଥିଲୁ, ଏମ୍ଏଲ୍ଏ 2020ରେ ତାକୁ 2 ଚକିଆ ଗୋଟିଏ ଦେଇଥିଲେ, ଆଉ ତାଙ୍କର ରେଡ଼୍କ୍ରସ୍ ପାଣ୍ଠିରୁ କିଛି ପଇସା ଦେଇଥିଲେ, ତାଙ୍କୁ ବି ବହୁବାର ଜଣେଇଥିଲୁ ଯେ ଦେଖନ୍ତୁ ଇଏ ଜିରାଜୀର୍ଣ୍ଣ ଅବସ୍ଥାରେ ଶଯ୍ୟାଶାୟୀ ରହିଛି, ତାକୁ କିଛି ସରକାର ଅନୁଦାନ ମିଳିଲେ ସେ କିଛି ହେଲେ ଟିକିଏ ସାହାଯ୍ୟ କଲେ ଆପଣ ସେ କିଛି ବଞ୍ଚି ରହିବ, କିନ୍ତୁ ବର୍ତ୍ତମାନ ଜଣାପଡ଼ୁ ଯେ ସେ ଯେଉଁ ପ୍ରକାର ଅବସ୍ଥା ହେଲାଣି ଅନାହାରରେ ତାର ମୃତ୍ୟୁବରଣ କରିବ ବୋଲି ଆମେ ଆଶା କରୁଛୁ। ଏନେଇ ପାଲଲହଡ଼ା ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତୁରନ୍ତ କିଛି ଚାଉଳ ସହ ରେଡ଼୍କ୍ରସ୍ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇବା ସହ ଚିକିତ୍ସାର ବ୍ୟବସ୍ଥା ଓ ମାସିକ 35 କିଲୋ ଚାଉଳ ଯୋଗାଇବା ପାଇଁ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ସେ ଲୋକଟାର ଫଟୋରୁ ଦେଖିଲେ ଯାହା ଲାଗୁଛି ସେ ମେଡ଼ିକାଲ ଆଟେନସନ୍ ନିହାତି ଟ୍ରିଟମେଣ୍ଟ ନିହାତି ଦରକାର, ତାକୁ ଆମେ ରେଡ଼୍କ୍ରସ୍ରୁ କିଛି ସାହାଯ୍ୟ ସହଯୋଗ କରିକି ତାକୁ ଏବେ ମେଡ଼ିକାଲକୁ ଅଣାଯିବାର ବ୍ୟବସ୍ଥା କରୁଛୁ। ଆଜି ଆସି ତ 5 କେଜି ଲେଖା ଚାଉଳ ପାଉଛନ୍ତି, ମା ପୁଅ 2 ଜଣ 10 କେଜି ଚାଉଳ ପାଉଛନ୍ତି, ଯେହେତୁ ଅଲଗା କିଛି ରୋଜଗାର ପନ୍ଥା ନାହିଁ ଆମର, ଆମେ ତାକୁ ଚିନ୍ତା କରୁଛୁ ତାକୁ ଗୋଟେ ଅନ୍ତୋଦୟ କାର୍ଡ଼ କରିଦେବୁ ଯେଉଁଥିରେ କି ସେ 35 କେଜି ଚାଉଳ ପାଇବ, ଆଉ ତା'ର ସମସ୍ତ କ'ଣ ରୋଗ ଅଛି ଡିଟେକ୍ଟ କଲାପରେ ସମସ୍ତ ଚିକିତ୍ସା ଆମର ସରକାରୀ ସୁବିଧା ଅନୁସାରେ ସବୁ ଆମେ କରାଇଦେବୁ। ତା'ର ପାଲଲହଡ଼ାରୁ ହରିଶ୍ଚନ୍ଦ୍ର ଦାସଙ୍କ ରିପୋର୍ଟ, ଆର୍କେଶ ନ୍ୟୁଜ୍।